ରୁଷର ଜଣେ ବାଳକଙ୍କ ଆଶ୍ଚର୍ଯ୍ୟଜନକ ଦାବି ପୃଥିବୀରେ ତାଙ୍କର ପୁନର୍ଜନ୍ମ ହୋଇଥିବା ଏହି ବିସ୍ମୟ ବାଳକ ଦାବି କରିଛନ୍ତି। ଏହି ବାଳକଙ୍କୁ ଚାଇଲ୍ଡ ଜିନିୟସ୍ ନାମରେ ନାମିତ କରାଯାଇଛି। ଏହି ବାଳକ ଜଣକ ଦାବି କରିଛନ୍ତି ଯେ ସେ ପୂର୍ବ ଜନ୍ମରେ ମଙ୍ଗଳ ଗ୍ରହର ନିବାସୀ ଥିଲେ ଏବଂ ପୃଥିବୀରେ ତାଙ୍କର ପୁନର୍ଜନ୍ମ ହୋଇଛି। ଏହି ବିସ୍ମୟ ବାଳକ ହେଉଛନ୍ତି ରୁଷର ବୋଲ୍ଡାଗ୍ରାଡ୍ରେ ରହୁଥିବା ବୋରିସ୍କା କିପ୍ରିୟାନୋଇଚ୍। ଅନ୍ତରୀକ୍ଷକୁ ନେଇ ବୋରିସ୍କାଙ୍କର ଅସାଧାରଣ ତଥ୍ୟ ସାରା ଦୁନିଆର ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2017ରେ ବୋରିସ୍କା ପୃଥିବୀକୁ ନେଇ ଏଭଳି କିଛି ଚେତାବନୀ ଦେଇଥିଲେ ଯାହାକି ଚର୍ଚ୍ଚାର ବିଷୟ ପାଲଟିଥିଲା। ବୋରିସ୍କା କହିଥିଲେ ଯେ ହଜାର ହଜାର ବର୍ଷ ପୂର୍ବେ ଏକ ନ୍ୟୁକ୍ଲିୟର ସଂଘର୍ଷରେ ତାଙ୍କର ପ୍ରଜାତି ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଇଥିଲା। ଏବେ ପୃଥିବୀ ସେହି ଦିଗ ଆଡ଼କୁ ଗତି କରୁଛି। ପୃଥିବୀବାସୀ ମଧ୍ୟ ସେହି ବିନାଶକୁ ସମ୍ମୁଖୀନ କରିବେ। ତେଣୁ ବୋରିସ୍କାଙ୍କୁ ଏକ ମିଶନରେ ପୃଥିବୀକୁ ପଠାଯାଇଛି। ବୋରିସ୍କା କହିଛନ୍ତି ଯେ ମଙ୍ଗଳ ଗ୍ରହରେ ପାଇଲଟ ଥିଲେ, ଏକ ଯୁଦ୍ଧରେ ତାଙ୍କ ଗ୍ରହ ଧ୍ୱଂସ ହୋଇଗଲା। ଏବେ ବି ମଙ୍ଗଳ ଗ୍ରହରେ କିଛି ଲୋକ ବସବାସ କରୁଛନ୍ତି। ପୃଥିବୀରେ ମାନବ ଜାତିକୁ ଏହି ଧ୍ୱଂସ ଲୀଳାରୁ ବଞ୍ଚାଇବା ପାଇଁ ଅନେକ ଲୋକମାନଙ୍କର ସହ ସେ ପୁନର୍ଜନ୍ମ ନେଇଛନ୍ତି। ମଙ୍ଗଳ ଗ୍ରହରେ ଏବେ କିଛି ଲୋକ ଅମର ଅଛନ୍ତି। ସେ କହିଛନ୍ତି ଯେ ମଙ୍ଗଳ ଗ୍ରହରେ 35 ବର୍ଷ ପରେ ଆଉ ବୟସ ବଢ଼େ ନାହିଁ, ଲୋକମାନେ ଅମର ହୋଇଯାଆନ୍ତି। ସେ ପୁଣି କହିଛନ୍ତି ଯେ ମଙ୍ଗଳବାସୀ ଶାରୀରିକ ରୂପରେ ଲମ୍ବା ଏବଂ ଟେକ୍ନିକ୍ ରୂପରେ ଅଧିକ ଉନ୍ନତ, ସେମାନେ ଅନ୍ତରୀକ୍ଷ ଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ବୋରିସ୍କାଙ୍କ ପିତାମାତା କହିଛନ୍ତି ଯେ ଯେତେବେଳେ ବୋରିସ୍କା ଜନ୍ମ ନେଇଥିଲେ ସେ ଅନ୍ୟ ପିଲାମାନଙ୍କ ଅପେକ୍ଷା ଭିନ୍ନ ଥିଲେ। ସେ ଜନ୍ମ ହେବାର 2 ସପ୍ତାହରେ ନିଜେ ମୁଣ୍ଡ ସଳଖ କରିଥିଲେ ଏବଂ ମାତ୍ର କିଛି ମାସ ମଧ୍ୟରେ କଥା କହିବା ଆରମ୍ଭ କରିଥିଲେ। ତେବେ ଏହି ବିସ୍ମୟ ବାଳକକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଅନ୍ତରୀକ୍ଷ ବିଷୟରେ ସେ ଏମିତି କହୁଥିବାରୁ ବୈଜ୍ଞାନିକମାନେ ମଧ୍ୟ ଚକିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।